ସାଙ୍ଗମାନେ ସବୁବେଳେ ଯଦି ଆମେ ବ୍ରଏଲର୍ ଚିକେନ୍ ଖାଇବା, କଲର୍ ଚିକେନ୍ ଖାଇବା, ମଝିରେ ମଝିରେ ଟିକେ ଦେଶୀ ଚିକେନ୍ ଖାଇବା ନା। ଆଉ ଦେଶୀ ଚିକେନ୍ ଟିକେ ନ ଖାଇଲେ ହେବ? ଆଉ ଗୋଟେ ସକାଳୁ ସକାଳୁ ଗୋଟେ ସାଙ୍ଗକୁ ଫୋନ୍ କଲି, ଦେଶୀ ଚିକେନ୍ କେଉଁଠି ମିଳୁଛି? ଗୋଟେ ସାଙ୍ଗ ମୋତେ ଫୋନ୍ କରିକି କହିଲା ଯେ 18 ସବ୍ ଷ୍ଟେସନ୍ରେ ମିଳୁଛି, ଆଉ ତୁରନ୍ତ ଆସେ, 2 ପିସ୍ ଦେଶୀ ଅଛି, ଆଉ ଗୋଟେ ଅଛି 1500 ଗ୍ରାମ, ଆଉ ଗୋଟେ ଅଛି 1900 ଗ୍ରାମ। ମୁଁ ଗୋଟେ 1500 ଗ୍ରାମ ଦେଶୀ ଚିକେନ୍ ଆଣିଥିଲି, ତାକୁ ପୁରା ଭଲସେ ଗରମ ପାଣି ପୁରା ଡ୍ରେସିଂ କରି ଆଜି ଆଣିକି ପୁରା ବଢ଼ିଆ ଭାବରେ କଷି ଦେଇଛି। ପୁରା ଟେଷ୍ଟ, ହେଭି ଟେଷ୍ଟ, ମଜା ଆସିଗଲା, ଲାଜବାବ, ବଢ଼ିଆ ଟେଷ୍ଟ ହେଇଛି। ଯାହା ବି ହେଲେ ଦେଶୀ ଦେଶୀ, ଆଉ କଲର୍ ଆଉ ବ୍ରଏଲର୍। ଆଉ ସବୁବେଳେ ତ ଆମେ ବ୍ରଏଲର୍ ଖାଉଛେ, କଲର୍ଟା ଖାଉଛେ, ମଝିରେ ମଝିରେ ଦେଶୀର ଟେଷ୍ଟ ନେବ ନା। ଆଗରୁ ବହୁତ ଦେଶୀ କୁକୁଡ଼ା ତ ଆଗରୁ ମିଳୁଥିଲା, ଏବେ ତ ଆଉ ଦେଶୀ କୁକୁଡ଼ା ମିଳିବା ବହୁତ କଷ୍ଟ। ଆଉ କାହିଁକିନା ଆଗରୁ ସମସ୍ତେ ପ୍ରାୟ ଘରେ ଘରେ ପାଳୁଥିଲେ, ଏବେ ତ ସବୁ ପ୍ରାୟ କମ୍ ପାଳୁଛନ୍ତି। ଆଉ ଯେଉଁ କମ୍ ମିଳୁଛି ତାକୁ ଦୋକାନୀମାନେ ବହୁତ ରେଟ୍ରେ ବିକୁଛନ୍ତି। ଆଉ ମଜା ଆସିଲା, ବହୁତ ଟେଷ୍ଟ, ବଢ଼ିଆ ଟେଷ୍ଟ।